ପାଇକା ନାହିଁ ସେପଟେ ମୋ ବିଲଟା ତ ସେଠି ଧାନ ପାଚିଗଲାଣି। ଏବେ ଯଦି ନ କାଟିବେ ଶୀଘ୍ର ସବୁ ନଷ୍ଟ ହେଇଯିବ। ଆଉ ଘର ତ ସାରା ଖାଇବି କଣ? ଧାନ କେତେ କରୁଛ? ଏଇ 10-12 ଖଣ୍ଡେ। 10-12 ଧାନ ତୁମର ହେଇଯିବ ବର୍ଷକ? ହଁ ସିଏ ହେଇଯିବ। ଆଚ୍ଛା, ଚାଷ ନିଜ ପାଇଁ ନା ସମସ୍ତଙ୍କ ପାଇଁ? ଚାଷ ଯିଏ ଧାନ ମାଗିବ ଯଦି ସିଏ ଦବ, ସିଏ ତା ଘର ସଂସାର ଚଳେଇବ। ମୁଁ ମୋ ପାଇଁ ନହେଲେ ରଖିବି ଆଉ। ଆଚ୍ଛା, ଆଉ କଣ କହୁଛ? ହଉଛି କେମିତି କଣ ବନ୍ଧାବନ୍ଧି ଏବେ ପିଲା ସବୁ। ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା। ଆଜି ଉଦ୍ଯାପନ ଦିବସ, ଆଜି ଶେଷ ଦିନ। ଚାଲିଛି ଆଉ। ଏଠି ସବୁ ତ ନାଚିଲେ, ମୁଁ ଏଠି ଗୋଟେ ନାଚି ପାରିବି? ନିଶ୍ଚିତ, କାହିଁକି ନୁହେଁ? ଚାଷୀ ହସିଲେ ଦୁନିଆ ହସେ। ଆପଣଙ୍କୁ ଖୁସି କଲେ ଆମେ ଖୁସି ହବୁ। ଆପଣ ଯଦି କିଛି କରିବେ ତାହେଲେ କରନ୍ତୁ। ବାଟା ମୋତେ ଦେଇଦିଅନ୍ତୁ। ବାଟା ବର୍ତ୍ତମାନ ମୋ ପାଇଁ ଥାଉ। ଆପଣ କଣ କରିବା କଥା କରନ୍ତୁ।